ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀର ଦୁର୍ଗୀ ପଞ୍ଚାୟତର ଶିବ ମନ୍ଦିର ପରିସରରେ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ମିଳିତ ହୋଇ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ କରି ବୃକ୍ଷରୋପଣ କରିଥିଲେ। ଏଥିରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ନୁଣ୍ଡ୍ରୁକା, ରାମଚନ୍ଦ୍ର ବେହେରା ଏବଂ ବିଷମ କଟକ ବିଜେପିର କାର୍ଯ୍ୟକର୍ତ୍ତାମାନେ ଶ୍ରୀ ଶିବପ୍ରସାଦ ପାଢ଼ୀ, ମନୋଜ କୁମାର ପଣ୍ଡା, ସାଇରାମ ପଟ୍ଟନାୟକ, କାଳୀଚରଣ ତ୍ରିପାଠୀ, ଦୁର୍ଯ୍ୟୋଧନ ପାଳ, ସୋମନାଥ ହିକ୍କା, ରବୀନ୍ଦ୍ର କୁମାର କବିନଙ୍କ ଉପସ୍ଥିତିରେ ଦୁର୍ଗୀ ପଞ୍ଚାୟତର ସମସ୍ତ ବରିଷ୍ଠ ବିଜେପି ଦଳୀୟ କର୍ମୀମାନେ ଶ୍ରୀ ମନମୋହନ ମହାନ୍ତି, ଜଗନ୍ନାଥ ପାଢ଼ୀ, ଶାନ୍ତୁନ ପ୍ରଧାନ, ରାଜେଶ କୁମାର ପଣ୍ଡା, ରାଜେନ୍ଦ୍ର ପାତ୍ର, ଚାନ୍ଦରଞ୍ଜନ ପଣ୍ଡା, ଆରକୁ କୁଣ୍ଡ୍ରିକା ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ମାଙ୍କ ନାମରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଦେଖନ୍ତୁ, ଦିନକୁ ଦିନ ପୃଥିବୀରେ ଜଙ୍ଗଲ କ୍ଷୟ ହେବା ଦ୍ୱାରା ପାଣିପାଗର ପରିବର୍ତ୍ତନ ହେଇଯାଉଛି। ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକି କାମ କରେ ନାହିଁ। ଭାରତୀୟ ଜନତା ପାର୍ଟି ସମାଜର ପର୍ଯ୍ୟାବରଣ ସହିତ ଆରମ୍ଭ କରି ସବୁ କ୍ଷେତ୍ରରେ ତାର ହାତ ବଢ଼େଇଛି। ଏଣୁ ମା ପାଇଁ ଗଛଟିର ଏଇଟି ମହାତ୍ମା ହେଉଛି ଯେ ସମଗ୍ର ବିଶ୍ୱରେ ଯେମିତି ସବୁଜିମା ଭରି ରହିବ, ବୃକ୍ଷରୋପଣ ହେବ, ଉଜୁଡ଼ି ଯାଇଥିବା ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ, ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ତା ଉପରେ ପଦକ୍ଷେପ ନିଆହେଇଛି। ଏବଂ ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଦୁର୍ଗୀ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, ମଣ୍ଡଳ ସଭାପତିଠୁ ଆରମ୍ଭ କରି ଜିଲ୍ଲା ନେତୃମଣ୍ଡଳ ମଧ୍ୟ ପର୍ଯ୍ୟନ୍ତ ଆଜି ସମସ୍ତେ ଆଜି ଏଠି ଯୋଗଦାନ ଦେଇଛନ୍ତି ଏବଂ ଦୁର୍ଗୀ ଗ୍ରାମର ଏ ମହାଦେବଙ୍କ ମନ୍ଦିର ପରିସର ଭିତରେ ଆଜି ବୃକ୍ଷରୋପଣ କରିଛୁ। ଏ ପରିପ୍ରେକ୍ଷୀରେ ଆପଣଙ୍କର ଚମ୍ପା, ଜାମୁକୋଳି ଓ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛୁ। ଆଗାମୀ ଦିନରେ ଏଇଟା ସମଗ୍ର ଅଞ୍ଚଳରେ ୟାର କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।